କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଆଉ ଆମ ଗହଣରେ ନାହାନ୍ତି। କିନ୍ତୁ ତାଙ୍କୁ ନେଇକି ବହୁତ ଗୁଡ଼ିଏ ଆଲୋଚନା, ପର୍ଯ୍ୟାଲୋଚନା ଆରମ୍ଭ ହୋଇଛି ଯେ ଗୋଟେ ଲୋକ ନିଜ କ୍ୟାରିୟର ଏତେ ପିକ୍ରେ ଥାଇକି ବି କାହିଁକି ଏତେ ଖରାପ ଅବସ୍ଥା ଆସିଲା। ଏମିତି ତ କୁହାଯାଏ ଯେ ଭଗବାନ ଯେତେବେଳେ ଯାହାକୁ ଯେତେ ଦିନ ରଖିବା କଥା ରଖିବେ, ନେଇଯିବେ। କିନ୍ତୁ ଆମେ ଏଠି ଏତିକି ଶିଖିପାରିବା ଯେ କୌଣସି ପ୍ରୋବ୍ଲେମ୍ ଆସିଲା, ଫ୍ୟାମିଲି ଡିଷ୍ଟାନ୍ସ ହେଲା କି ବାହାର କୌଣସି ପ୍ରୋବ୍ଲେମ୍ ଆସିଲା, ଆମେ ସହଜ ଉପାୟ ବାଛି ନେଉଛେ, ନିଶା କରିବା, ମଦ ପିଇବା, ସିଗାରେଟ୍ ଟାଣିବା। ଇଏ ଟେମ୍ପୋରାରୀ ତୁମକୁ ସେ ଚିନ୍ତାରୁ ଦୂରେଇ ଦେଉଛି, କିନ୍ତୁ ପରମାନେଣ୍ଟଲି ଗୋଟେ ନିଶା, ଗୋଟେ ଆଦତରେ ପକାଇ ଦେଉଛି, ଯେଉଁଟାକି ଆଗାମୀ ଦିନରେ ତୁମକୁ ଭୟଙ୍କର କ୍ଷତି କରାଉଛି। ଯଦି ଏମିତି ଘର ଘରେ ପ୍ରୋବ୍ଲେମ୍ ଅଛି, ପ୍ରତ୍ୟେକ ଘରେ ପ୍ରୋବ୍ଲେମ୍ ଥାଇପାରେ, ଆପଣଙ୍କ ଘରେ ପ୍ରୋବ୍ଲେମ୍ ଥାଇପାରେ। ପ୍ରୋବ୍ଲେମ୍ ଯଦି ଆସୁଛି, ସେ ସମୟରେ ନିଜକୁ ଡାଇଭର୍ଟ କରିବା ପାଇଁ ସାଙ୍ଗସାଥିଙ୍କ ସହିତ ବୁଲିବାକୁ ପଳାନ୍ତୁ, କୌଣସି ଦୂର ଜାଗାକୁ ପଳାଯାଆନ୍ତୁ, ମୁଭି ଦେଖନ୍ତୁ କିମ୍ବା ନିଜକୁ ସେ ଚିନ୍ତାରୁ ସେ ସମୟଟାକୁ କେମିତି ଅଲଗା ଜାଗାରେ ବିନିଯୋଗ କରନ୍ତୁ, ଯେମିତି ଚିନ୍ତାରୁ ଆପଣ ଦୂରେଇକି ରହିବେ। ଆଉ ଯଦି ପାରୁଛନ୍ତି, ତାହେଲେ ଯଦି ସେ ଲୋକ ଭାବୁଛନ୍ତି ଯେ ଆପଣ ପାଇଁ ଉଚିତ ନୁହଁ ବୋଲି, ତାଠୁ ଦୂରେଇ ଯାଆନ୍ତୁ। କିନ୍ତୁ ନିଜ ଲାଇଫଟାକୁ ନିଜେ ବର୍ବାଦ କରନ୍ତୁନି କି କୌଣସି ନିଶାର ବଶବର୍ତ୍ତୀ ହୁଅନ୍ତୁନି। ବହୁତ ଲୋକ ଏଠି ମୋତେ ନେଗେଟିଭ୍ କମେଣ୍ଟ ବି କରିବେ ଯେ ତମେ ଏମିତି କହୁଛ, ସେମିତି କହୁଛ ବୋଲି। ଯାହା ବି କୁହ, କିନ୍ତୁ ବାରମ୍ବାର ମୁଁ କହିବି, ନିଶା, ମଦ ପିଇବା, ସିଗାରେଟ୍ ଟାଣିବା କି କୌଣସି ନିଶା ବି କରିବା କୌଣସି ସମସ୍ୟାର ସମାଧାନ ନୁହଁ। ସମସ୍ୟା ଆସିଛି, ସମାଧାନ ଖୋଜ, ଭଗବାନ ଆଶ୍ରିତ ହୁଅ, ବାପା ମାଆକୁ ଟାଇମ୍ ଦିଅ, ସମାଧାନର ବାଟ ଖୋଜ, କିନ୍ତୁ ନିଶାର ବଶବର୍ତ୍ତୀ ହୁଅନି। ନିଜ ଜୀବନ ସହିତ ନିଜ ପରିବାରକୁ ନଷ୍ଟ କରନି। ଜୟ ଜଗନ୍ନାଥ।